ମାତ୍ର 6 ମାସ ମଧ୍ୟରେ ବଦଳିଗଲାଣି ଗ୍ରାମର ପରିସ୍ଥିତି। ଚାଲିଗଲାଣି 4 ଜଣଙ୍କ ଜୀବନ। ଏବେ ପାଖାପାଖି 6ରୁ ଅଧିକ ଲୋକ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଆମେ କହୁଛୁ ମୟୂରଭଞ୍ଜ କପ୍ତିପଦା ବ୍ଲକ ଅଧୀନ ଗୋହିରାପୋଷି ଗ୍ରାମବାସୀଙ୍କ କଥା। ଗୋହିରାପୋଷି ଗ୍ରାମବାସୀଙ୍କ ପାଇଁ ଏବେ ଦାଉ ସାଜିଛି କିଡ୍ନୀ ରୋଗ। ଅନେକ ଲୋକଙ୍କ ମଧ୍ୟରେ କିଡ୍ନୀ ରୋଗର ଲକ୍ଷଣ ଥିବାବେଳେ ସେମାନଙ୍କର ପରୀକ୍ଷା ହୋଇନଥିବାରୁ ସେମାନେ କିଡ୍ନୀରେ ଆକ୍ରାନ୍ତ କି କ'ଣ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଦିନକୁ ଦିନ ଗ୍ରାମରେ କିଡ୍ନୀ ରୋଗ ନିଜର କାୟା ବିସ୍ତାର କରିବାରେ ଲାଗିଥିବାବେଳେ ଏହାକୁ ନେଇ ଚିନ୍ତାରେ ଗ୍ରାମବାସୀ। କାରଣ କିଡ୍ନୀ ରୋଗ ହେବା ପରେ ଲୋକଙ୍କ ଶରୀର ଦୁର୍ବଳ ହେବା ସହିତ ସେମାନେ କୌଣସି କାମଧନ୍ଦା କରିପାରୁନାହାନ୍ତି। ଗ୍ରାମବାସୀଙ୍କୁ ଏବେ କିଡ୍ନୀ ରୋଗର ଭୟ ଘାରିଥିବାବେଳେ କୌଣସି ସରକାରୀ ବାବୁ କିମ୍ବା ମେଡିକାଲ ଟିମ୍ ଆଜି ପର୍ଯ୍ୟନ୍ତ ଗ୍ରାମରେ ପହଞ୍ଚି ନାହିଁ। ରିପୋର୍ଟଟା ଆଜ୍ଞା ନେଇକି ଗଲି ଡାକ୍ତରଙ୍କ ପାଖକୁ। ସେ କହିଲେ ତୋର କିଡ୍ନୀ ଫେଲୋର ଅଛି, ଆଜ୍ଞା ପଇସା ପତ୍ର ଅଭାବ ପାଇଁ ଯାଇପାରୁନି। ଲକ୍ଷଣ ମାନେ ଆଜ୍ଞା ଯେହେତୁ ଗୋଡ଼ ହାତ ଚାଲିବାରେ ସକ୍ଷମ ହେଉନି, ଦୁର୍ବଳ ଲାଗୁଛୁ। ଆମେ ଫାର୍ଷ୍ଟ ଟେଷ୍ଟ କଲୁ, କିଡ୍ନୀ ଏଫେକ୍ଟ ବୋଲି ବାହାରିଲା। ବର୍ତ୍ତମାନ ଆମେ ଗାଁରେ 4 ଜଣ ଏଫେକ୍ଟ ଟେଷ୍ଟ କରିସାରିଛୁ, ରିପୋର୍ଟ ବାହାରି ସାରିକି ମେଡ଼ିସିନ୍ ଖାଉଛୁ। ଆଉ ବର୍ତ୍ତମାନ ଯେତିକି ଲକ୍ଷଣ ଦେଖାଯାଉଛି ଆମର ଯେମିତି ହେଉଛି ସେମିତି ଲକ୍ଷଣ ବହୁତ ଲୋକଙ୍କର ହୋଇଛି। ପ୍ରାୟ ଟେଷ୍ଟ କଲେ ସେମାନଙ୍କର ସେ କିଡ଼୍ନୀ ରୋଗ ବାହାରିବ ବୋଲି ଜଣାପଡ଼ୁଛି। ଡେଥ୍ ବର୍ତ୍ତମାନ 4 ଜଣ ହୋଇଛନ୍ତି। ଅଧିକ ଟ୍ରିଟମେଣ୍ଟ ସାର୍ ପଇସା ପତ୍ରର ଆମର ଅଭାବ ଅଛି ଆଉ, ମେଡ଼ିକାଲ ଟିମ୍ ଆସିନାହାନ୍ତି ସାର୍। ଅନ୍ୟପଟେ ଗ୍ରାମର ଅଧିକାଂଶ ଲୋକ ଦିନ ମଜୁରିଆ ଏବଂ ଶ୍ରମିକ ଶ୍ରେଣୀର ହୋଇଥିବାରୁ ସେମାନେ ଅଧିକ ଚିକିତ୍ସା ନିମନ୍ତେ କଟକ କିମ୍ବା ବଡ଼ ଡାକ୍ତରଖାନାକୁ ଯାଇପାରୁନଥିବା କହିଛନ୍ତି। କିଡ୍ନୀ ରୋଗ ବ୍ୟାପିବାର କାରଣ କ'ଣ ତାହା ଗ୍ରାମବାସୀ ଜାଣିପାରୁନାହାନ୍ତି। ଏ ବାବଦରେ କପ୍ତିପଦା ଭିଡ଼ିଓ ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି। କିଡ୍ନୀ ତ ଏଇ ହେଉଛି, ଆଉ ଗାଁର ଯେତିକି ବି ଯେମାନଙ୍କର ଦେହ ଖରାପ ଯାଉଛନ୍ତି ସବୁ ସେଇ କିଡ୍ନୀ ରୋଗ ବାହାରୁଛି ଆଉ, 4 ଜଣ ଏ ପାଖ ଗାଁର। ଆଜ୍ଞା ଡର ତ ଲାଗିବ, ଆଉ ଆଣ୍ଠୁ ଗଠି ବଥା ହେଉଛି, ଚାଲିବାକୁ ଦୁର୍ବଳ ଲାଗୁଛି, ମୁଣ୍ଡ ବୁଲାଉଛି। ତେବେ ଏହି ଗ୍ରାମରେ କିଡ୍ନୀ ରୋଗ ବ୍ୟାପିବାରେ ଲାଗିଥିବା ବେଳେ ମେଡିକାଲ ଟିମ୍ ଜରୁରୀକାଳୀନ ଭିତ୍ତିରେ ଗ୍ରାମରେ ପହଞ୍ଚିବା ଆବଶ୍ୟକ ହୋଇପଡ଼ିଛି। ତେବେ ଯଦି ରୋଗର କାରଣ ଖୋଜି ତାହା ଉପରେ ରୋକ ନ ଲଗାଯାଏ ତେବେ ଆଗାମୀ ଦିନରେ ପରିସ୍ଥିତି ଯେ ଭୟାବହ ନ ହେବ ସେ କଥା କିଏ କହିବ। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛନିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।